ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ବହୁତ ସଠିକ, ନିର୍ଭୁଲ ଓ ବହୁତ ସୁନ୍ଦର ଲେଖୁଛନ୍ତି। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ଶରୀର ନିକଟତର ଓ ପରମାତ୍ମା ଦୂରତର ମନେ କରିବା ଆମ ପାଇଁ କ'ଣ ଅଟେ? କ'ଣ ନିତ୍ୟ ଅପ୍ରାପ୍ତ ଅଟେ? କ'ଣ ନିତ୍ୟ ପ୍ରାପ୍ତ ଅଟେ? ଉତ୍ତର ହେଉଛି, ଶରୀର ନିକଟତର ଓ ପରମାତ୍ମା ଦୂରତର ମନେ କରିବା ଆମ ପାଇଁ ଅଜ୍ଞାନ ଅଟେ, ସମ୍ପୂର୍ଣ୍ଣ ଅଜ୍ଞାନ ଅଟେ। କାରଣ ଶରୀର ନିତ୍ୟ ଅପ୍ରାପ୍ତ ଅଟେ, ପରମାତ୍ମା ନିତ୍ୟ ପ୍ରାପ୍ତ ଅଟେ। ଆମର ଶରୀର ସହିତ କ୍ଷଣେ ମାତ୍ର ବି ସଂଯୋଗ ହେଉନାହିଁ ଆଉ ପରମାତ୍ମାଙ୍କ ସହିତ କ୍ଷଣ ମାତ୍ର ବି ବିୟୋଗ ହେଉନାହିଁ। ତେଣୁ ଶରୀର ଅପ୍ରାପ୍ତ ଅଟେ, ପରମାତ୍ମା ନିତ୍ୟ ପ୍ରାପ୍ତ ଅଟେ। ତେଣୁ ପରମାତ୍ମାଙ୍କ ସହିତ ସମ୍ପର୍କ ବନେଇବା ପାଇଁ ନିଜର ସ୍ୱରୂପକୁ ଦେଖି ପରମାତ୍ମାଙ୍କ ସହିତ ଯଦି ଆମେ ସମ୍ପର୍କ ବନେଇ ନେଲେ, ତାହେଲେ ତାହା ଭକ୍ତି ହେଇଯିବ, ଯେଉଁଥିରେ ଭଗବାନ କୃପା କରିବା ଆରମ୍ଭ ହେଇଯିବ, ଶରଣାଗତି ହେଇଯିବ, ଯାହାଦ୍ୱାରା କି ଭଗବାନଙ୍କ କୃପା ବଳରେ ଆମେ ପରମାର୍ଥ ପ୍ରାପ୍ତି କରିପାରିବା। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନ ପ୍ରଶ୍ନ ହେଉଛି, ଯେଉଁ ପଦାର୍ଥ ବିନା ଆମେ ରହିପାରିବା ବା ପଦାର୍ଥ ଗୁଡ଼ିକ ବିନା ଆମେ ରହିପାରିବା, ଯେଉଁ ପଦାର୍ଥ ଗୁଡ଼ିକ ବିନା ଆମେ ରହିପାରିବା, ତାହାର କ'ଣ ହେବା ଉଚିତ ନୁହେଁ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।